ଅଲଗା ବାବୁ, ଆପଣ ଯେତେବେଳେ ବିଧାୟକ ଥିଲେ ସେତେବେଳେ ବୋଧହୁଏ ଏ ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର, ଶାସକ ଦଳରେ ଆପଣ ଥିଲେ, ପ୍ରକ୍ରିୟା ଆରମ୍ଭ ହୋଇଥିଲା? ହଁ କୁହନ୍ତୁ, ଠିଆ ହେଇ କୁହନ୍ତୁ ଯେ ମୋଟ ଉପରେ ଏଇ ଦଶ ବର୍ଷ ବେଳେ 2009 ଆଉ 14 ଭିତରେ ସାତ ଭାଇଆ ଥଇଥାନଟା ଆମର ପ୍ରଧାନ ଲକ୍ଷ୍ୟ ଥିଲା। ସେ ସମୟରେ ଜଣେ କଲେକ୍ଟର ଥିଲେ ପଣ୍ଡା ବାବୁ, ସେ କହିଲେ ଅଲେଖା ବାବୁ ମୁଁ ଗଲାବେଳକୁ ଗୋଟେ ମନ୍ତ୍ର ଦେଇଯିବି। ସେ ମନ୍ତ୍ର କ'ଣ ନା କାନରେ କହିଲେ, ସାତ ଭାଇଆ ଲୋକଙ୍କୁ ଥଇଥାନ ଟିକେ କରିବ। ଆଜ୍ଞା, ମୋର ଅନ୍ତର ଉଦ୍ବିଳନ ହେଲା ଯେ ଜଣେ ନୟାଗଡ଼ର ଲୋକ କଲେକ୍ଟର ଅଛନ୍ତି କେନ୍ଦ୍ରାପଡ଼ାରେ, ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର ଏତେ ସାତ ଭାଇଆ ଲୋକଙ୍କ ପାଇଁ ଥଇଥାନ ପାଇଁ ଏତେ ମାନବୀୟ ମୂଲ୍ୟବୋଧ ଅଛି, ଆମେ କେତେ ପଛରେ ପଡ଼ିଛୁ। ସେଇଦିନଠୁ ଆମେ ଲାଗିଲୁ, ଏବଂ ସେ ସମୟରେ ସୁଦର୍ଶନ ବାବୁ, ମଙ୍ଗୁଳି ବାବୁ ଏସବୁ ଥିଲେ। ବିଜୟ ପଟ୍ଟନାୟକ ଯିଏ ଆମର ଚିଫ୍ ସେକ୍ରେଟେରୀ ଥିଲେ, ତାଙ୍କ ଜରିଆରେ ଆମେ ପ୍ରଥମେ ଏ କାର୍ଯ୍ୟର ଶୁଭାରମ୍ଭ କରିଥିଲୁ 2012। ଏବଂ 2012 ସେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ଭିଡ଼ିଓ ଦେଖେଇଲେ ଯେ କେମିତି 1977 1967 1999 ଲୋକ କେମିତି ଗୋବିନ୍ଦପୁର ଗୋଟେ ଗାଁ, ସେ ଗାଁର 730 ଲୋକ ସମୁଦ୍ରରେ ଭାସିଗଲେ 1971। 1967 ଲୁଣା ମାଡ଼ି ଆଇଲା, 1999 ମହାବାତ୍ୟାରେ ଅନେକ ଘର ଭାସିଗଲା। ସେ ଯେଉଁ ଡିଜାଷ୍ଟର ବାତ୍ୟାଟା ଦେଖେଇଲେ, ସେଦିନ ସେ ସବୁ ଡିପାର୍ଟମେଣ୍ଟକୁ ଡାକିଥିଲେ, ଯେ ଇରିଗେସନ୍ ପାଖରୁ ଆରମ୍ଭ କରି RD, R&B ସମସ୍ତଙ୍କୁ ଡାକିଥିଲେ, କଲେକ୍ଟରଙ୍କୁ ମଧ୍ୟ ଡାକିଥିଲେ। ସେ ଭିଡ଼ିଓଟା ଦେଖେଇକରି ବନ୍ଦ କରିଦେଲେ, କହିଲେ ଏବେ ଅନୁଭବ କରୁଛ କି ନାହିଁ ସାତ ଭାଇଆର ରିହାବିଲିଟେସନ ଦରକାର କି ନାହିଁ। ସେ ସେଇଠି ଗୋଟେ ଉଦାହରଣ ଦେଇଥିଲେ, ସେ କଥା ପ୍ରାସଙ୍ଗିକତା କହିଲେ, ଆପଣମାନେ କେବେ ଦେଖିଛନ୍ତି ଗୋଟେ ଦୁର୍ଗା ମେଢ଼, ଦୁର୍ଗା ମୂର୍ତ୍ତି ହେବା ପୂର୍ବରୁ ଗୋଟେ ଛଣଟା ବନ୍ଧା ହୁଏ, ତେଣୁ ସାତ ଭାଇଆ ହେଉଛି ସେ ଛଣ ବନ୍ଧା ସ୍କେଲିଟନ। ଏ ଯେତକ ଡିପାର୍ଟମେଣ୍ଟ ତମେ ଅଛ, କିଏ ଅଳଙ୍କାର ପିନ୍ଧେଇବ, କିଏ ଲୁଗା ପିନ୍ଧେଇବ, ଯେହେତୁ ସାତ ଭାଇଆର ସ୍କୁଲ ହେଇନି, ପାଣି ପାଇପ୍ ଯାଇନି, ରିହାବିଲିଟେସନ ହେବ ବୋଲି ରାସ୍ତାଟା ହେଉନି, ଇଲେକ୍ଟ୍ରି ଯାଇନି, ତେଣୁ ଏ ସବୁଯାକ କାର୍ଯ୍ୟ କରିବା ପାଇଁ ପଡ଼ିବ। ସରକାର କିନ୍ତୁ ଗୋଟାଏ ପଇସା ଡିପାର୍ଟମେଣ୍ଟକୁ ଦେବେନି, ତୁମେ ଡିପାର୍ଟମେଣ୍ଟ ପଇସାରୁ ଏଇଟା କରିବ, ଏବଂ ଆମେ ଜାଗା ଯୋଗାଇ ଦେବୁ, ଏବଂ ପ୍ରତ୍ୟେକ ଲୋକକୁ ଇନଭାରିଏବୁଲ, ସେ BPL ଥାଆନ୍ତୁ କି ନଥାନ୍ତୁ, ସମସ୍ତଙ୍କୁ ଗୋଟାଏ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବୁ। ହେଇଛି ସେଇଟା, ତେଣୁ ଏଇଟା ହେଇଛି, ଏବଂ ବିସ୍ଥାପିତ ଆରମ୍ଭ ହେଲା। ଆମର ସେତେବେଳକର ଥିଲେ କିଏ ନା କମିଶନର ଥିଲେ, ତାରାଦତ୍ତ ଥିଲେ, ତାରାଦତ୍ତ ଫୋର୍ସିବୁଲି ଆକୁ କରେଇଲେ। ଆଚ୍ଛା, ଏବଂ ଇଏ ଜାଗା ବି ଆଜି ଯେଉଁ କହୁଛନ୍ତି, ଏ 10 ଡିସମିଲ ଜାଗା ବି ତାଙ୍କ ନାଁରେ ପଟା ହେଇନି। ଆଚ୍ଛା, ଏଠି 750 ଏକର ଜାଗା ଅନସର ଭିଲେଜ ଅଛି, 100 ଏକର ଜାଗା ଜଗନ୍ନାଥ ମନ୍ଦିରର ଅଛି, କିଛି ପ୍ରାଇଭେଟ ଲୋକଙ୍କର ଜାଗା, କୁଳମଣି ନାୟକ, ସ୍ୱର୍ତ୍ତ ନାୟକ ଆଙ୍କର ବି ଥିଲା। ତେଣୁ ଏଇ ଜାଗାଟାକୁ ସ୍ଥିର କରାଗଲା, ଯେହେତୁ ଏଠି 45 ଏକର ସରକାରୀ ଜମି ଅଛି, ଆଉ ଅନସର 730 ଏକର ଜାଗା ଅଛି, ଏଇ ଜାଗାଟାକୁ ସ୍ଥିର କରାଗଲା। ନହେଲେ ଆଗରୁ 2 ଜାଗା ଶୁଭ ଦିଆହେଇଥିଲା, ସେଦିନ ନଦୀ ସେପଟରେ, ଅଡ଼ାସୁନ ସେପଟରେ ଦିଆହେଇଥିଲା, ସେ ଜାଗାଟା ବିପଦପୂର୍ଣ୍ଣ, ପୁଣି କାଲି ସକାଳେ ସମୁଦ୍ର ମାଡ଼ି ଆସିବ, ଏଇ ଜାଗାଟାକୁ ସ୍ଥିର କରାଗଲା। ସେତେବେଳର କଲେକ୍ଟର PK ପଟ୍ଟନାୟକ ଥିଲେ, ଆମେ ଏଇଭଳିଆ ଏକ ସନ୍ଧ୍ୟା ମୁହୂର୍ତ୍ତରେ ଏ ଜାଗାର ଶିଳାନ୍ୟାସ କଲୁ। ଏବଂ ବସନ୍ତ ଆଉଥରେ ଆସିବି, କିନ୍ତୁ ଆପଣ ଏତିକି ସଂକ୍ଷେପରେ କୁହନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ବିସ୍ଥାପିତ କରାଯାଇଥିଲା, ସେ ଉଦ୍ଦେଶ୍ୟ ସାଧିତ ହୋଇଛି? ନାଇଁ, ଉଦ୍ଦେଶ୍ୟ ସାଧିତ ହୋଇଛି ଏହା, ଆମର ସାତ ଭାଇଆର ଯେଉଁ 7 ଗାଁ, ରବୀନ୍ଦ୍ରପାଲି, କାନପୁର, ଗୋବିନ୍ଦପୁର, ସାତ ଭାଇଆ, ଇଏ ସାତ ଭାଇଆ ଗାଁର 5 ଗାଁ ସମୁଦ୍ରରେ ଭାସିଯାଇଛି, ଆଉ ଯେଉଁ 2 ଗାଁ ଏବଂ ବାହାରେ ଆସିକି ଲୋକ ଥିଲେ, ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ ଏଇଟା ହେଇଛି, ଏବଂ ଜୀବନ ବଞ୍ଚିଛି, କନେକ୍ଟିଭିଟି ହେଇଛି, ଲୋକ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଜୀବିକା ହେଇନାହିଁ। ଏବଂ ଏଠି ଯେଉଁ ବଞ୍ଚିଛନ୍ତି, ଇଏ ଅଧା ବଞ୍ଚିବା ଅଧା ମରିବା ସାଙ୍ଗେ, ସେଇ କଥା ମୁଁ ଜାଣିବା ପାଇଁ, ଏଇ ଯେଉଁ କଥାଟା ଅଧା ବଞ୍ଚିବା ଅଧା ମରିବା, ଇଏ କିଏ କରିଛି ଆଗକୁ? ବେଶ, ଏଇ ଯେଉଁ ଅଧା ବଞ୍ଚିବା ଅଧା ମରିବା, ଏଇ ଯେଉଁ ଆମର ଯେଉଁ ଭିଜନ ଥିଲା କ'ଣ ନା, ଏଇଟା ଗୋଟେ ଆଦର୍ଶ କଲୋନୀ ହେବ, ଭାରତ ବର୍ଷରେ ବିସ୍ଥାପିତ ସମୁଦ୍ର ଖାଇଯିବା କେବେ କେଉଁଠି ନଥିଲା, କେଉଁଠି ଇଣ୍ଡଷ୍ଟ୍ରି ପାଇଁ ହେଇଛି ବିସ୍ଥାପିତ, କେଉଁଠି ଡ୍ୟାମ୍ ପାଇଁ ହେଇଛି, କେଉଁଠି ପ୍ରୋଜେକ୍ଟ ପାଇଁ ହେଇଛି, କିନ୍ତୁ ସମୁଦ୍ର ଖାଇଯିବ ପ୍ରାକୃତିକ ଦୁର୍ବିପାକରେ ଥଇଥାନ ହେଇନି, ଇଏ ଏକକ ଉଦାହରଣ ଦୃଷ୍ଟାନ୍ତ ସେତେବେଳେ ଦିଆହେଇଥିଲା। ଏଠି ଗୋଟେ ଭିଲେଜ୍ ହେବ, ଆଦର୍ଶ ଭିଲେଜ୍ ହେବ, କମ୍ୟୁନିଟି ସେଣ୍ଟର ହେବ, ସ୍କୁଲ ହେବ, ପାଣି ପାଇପ୍ ହେବ, ଏବଂ ରାସ୍ତା ଚଉଡ଼ା ହେବ, ସେଇ ଲକ୍ଷ୍ୟରେ ଯାଇକି ଆପଣ ଅଧା ବାଟରେ ପହଞ୍ଚିଛନ୍ତି। ଯେଉଁ ଲକ୍ଷ୍ୟରେ ଆମେ ଯାଇଥିଲୁ, ଏ ପର୍ଯ୍ୟନ୍ତ ମୂଳଟା ଯେଉଁଟା, ଏ ଯେଉଁ ଅନସର ଭିଲେଜ୍ ସର୍ଭ ହେଇ 10 ଡିସମିଲ ଜାଗା ପଟା ଏପର୍ଯ୍ୟନ୍ତ ପାଇପାରିଲେନି, ଆମକୁ ସିନା ଦିଆହେଇଛି ଜାଗାର ଚିହ୍ନଟ, ପଟା ମିଳିନି, ପଟା ଯାକ ମିଳିନି, ପଟା ମିଳିବା ପାଇଁ ହେଲେ ଯେଉଁ ଉଦ୍ଦେଶ୍ୟ ରଖା ହେଇଥିଲା, ଆଡ଼େ ଚିହ୍ନଟ ହେବ,
साढ़े अनसर्व को सर्व करा जिवो एवं क्षेत्र 13 धारा 9 धारा 22 धारा 41 धारा तमाने सरकारी प्रक्रिया भीतर ये सब काम फाइल आगु को पडबे बिल्कुल नहीं नहीं ठीक अछि म आसी आपन 41 धारा हेले पट्टा पाइबे ता पर्यंत खडी चुआई नै।